ସାଙ୍ଗମାନେ ଆଜି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖାଉଛି ଏ ଭିଡ଼ିଓଟି ହେଉଛି ଟ୍ରେନ୍ ଭିତରେ ଜଣେ ଦୃଷ୍ଟିହୀନ ଭାଇ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି ଛୋଟବେଳଠାରୁ କିନ୍ତୁ ସେ ତାଙ୍କର କର୍ତ୍ତବ୍ୟ କେବେ ଭୁଲି ନାହାନ୍ତି ଦେଖନ୍ତୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ ଜିଇଁବା ପାଇଁ ଯାହାର ଆଶା ଥାଏ ଯିଏ ଭଗବାନଙ୍କୁ ଭରସା କରି ଚାଲିଥାଏ ତାକୁ ଜମ ବି ଡରେଇ ଯଦି ଆପଣମାନଙ୍କୁ ଏ ଭିନ୍ନକ୍ଷମ ଭାଇଟିର ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରନ୍ତୁ ଜୟ ଶ୍ରୀରାମ।